ଶୁଣ ଶୁଣ, ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି। ଏଠି ଏତେ ଜଣ ମୋର ସବୁ ମାନେ ରିଲେଟିଭ୍ ବସିଛନ୍ତି, ଶାଶୁ, ଶ୍ୱଶୁର, ନଣନ୍ଦ ସବୁ ଅଛନ୍ତି। ଦେଖ, ଦେଖନ୍ତୁ, ଏଇଠି ବସିଛନ୍ତି ସବୁ ମୋର ମାନ୍ୟବର ଇଏ ମହାଶୟା, ମହେଶୟ, ସବୁ ଭଦ୍ର ଇଏ ସବୁ ବସିଛନ୍ତି। ଆଙ୍କୁ ଗୋଟେ କୋଶ୍ଚିନ୍ ମୁଁ ପଚାରିଛି। ଇଏ କହିଲେ ଯେ ଆମେ ଆମର ନଡ଼ିଆ ଯେତେବେଳେ ଆମେ ଭଗବାନଙ୍କ ପାଖକୁ ନଉ ବାଡ଼େଇବାକୁ, ସେତେବେଳେ ଆମର ସଢ଼ା ବାହାରେନି। କାହାର ବାହାରେ? ତମର ବାହାରେ? ବାହାରେ, ବାହାରେ କି? ମଙ୍ଗଳାଙ୍କ ଯୋଉ ପୂଜା ହେଇ ଚୈତ୍ର ମାସରେ ମଙ୍ଗଳା, ସେଥିରେ ନଡ଼ିଆ ଯୋଉ ବସନ୍ତି, ବାଡ଼େଇଲା ବେଳକୁ କାହାର ସଢ଼ା। ସଢ଼ା ବାହାରେ ଏଇଠି। ଆଚ୍ଛା, ତମର ବାହାରିଛି? ଏଇ ଏଇ, ତମର ବାହାରିଛି? ନା, ଆମର ସବୁ ଭଲ। ଭଲ ନଡ଼ିଆ ବାହାରିଛି, କେତେବେଳେ ବି ଫାଟିନି, ମାନେ ଫାଟିନି ତ, ସରି, ସଢ଼ା ବାହାରିନି, ପଚା ସଢ଼ା। ତମର? ଆମର ଭଲ। ତମର ସବୁବେଳେ ଭଲ ହିଁ ବାହାରିଛି। ତମର ବାହାରିଛି ବୋଉ? ସଢ଼ା ଫାଟିନି ତମର? ତାହେଲେ କାହିଁକି ଫାଟିଲେ ଯୋଉ ସଢ଼ାଟା, ନଡ଼ିଆ ପଚା ସଢ଼ା ବାହାରିଲେ ମନ୍ଦିରରେ, ସେଟା କ'ଣ ଭଲ ନା ମନ୍ଦ କୁହନ୍ତୁ? ମନ୍ଦ। ଭଲ କି ଶୁଭ କି ଅଶୁଭ? ଅଶୁଭ। କାହାର କେତେ ଜଣ ଅଶୁଭ କୁହନ୍ତୁ? କେତେ? ମୁଁ କହିବି ତମ ପ୍ରଶ୍ନର ଉତ୍ତର। କେତେ ଜଣ? ସମସ୍ତଙ୍କର ତମେ ଭାବୁଛ ଯେ ଅଶୁଭ ବୋଲି? ମୁଁ ଅବଶ୍ୟ ଜାଣିନି ଯେ ଜାଇଟା କିଛି ଜାଣିଛି, ସଡ଼ା ନଡ଼ିଆ ବାହାରିଲେ ଶୁଭ ହୁଏ। ଗୋଟିଏ ଲୋକ କହିଲେ ଶୁଭ। ଶୁଣନ୍ତୁ, ଆମେ ସବୁଦିନ ଭଲ ନଡ଼ିଆ ଦେଖିକି ନେଉଛୁ, ଆଖିଟା ଦେଖିକି ନେଉଛୁ। ତା ଭିତରେ ଆମେ କ'ଣ ଜାଣି ଶୁଣି କହୁଛୁ ଯେ ସଢ଼ାଟା ଯାଉ ବୋଲି? କାହିଁକି ସଢ଼ା ବାହାରି ଯାଉଛି? ସମସ୍ତଙ୍କର ଭଲ ପଡ଼ୁଛି, ଗୋଟେ ଗୋଟେ କେତେବେଳେ ଲୋକଙ୍କର ସଢ଼ା ବାହାରୁଛି। ତାର ଲକ୍ଷଣ ମହାଶିବ ପୁରାଣରେ, ଶିବ ମହାପୁରାଣରେ ସେ ଲେଖା ହେଇଛି ଯେ ଯେଉଁ ନଡ଼ିଆ ଆମେ ଠାକୁରଙ୍କୁ ଅର୍ପଣ କରିବା, ଯଦି ସେ ସଢ଼ିଗଲା, ପଚିଗଲା, ଖରାପ ହେଇଗଲା, ତାହେଲେ ଜାଣିବ ଭଗବାନ ତାକୁ ସେ ସଢ଼ା ପଚା ରୂପରେ ତୁମର ପୂଜାଟାକୁ ସ୍ୱୀକାର କଲେ। ବୁଝିଲ? ସ୍ୱୀକାର କଲେ। ତାହେଲେ ତମର ଏଠି କାହାର ଫାଟିନି। ମୁଁ ମୋ ରାଧାରାଣୀଙ୍କ ଦୟାରୁ ମୋର ଯେତେ ନଡ଼ିଆ ନେଇଛି, ସବୁ ପୁରା ପଚା ସଢ଼ା। ଏମିତିକି ଭାଇନା ମୋତେ ଅପମାନ କରି କହିଛନ୍ତି, ଭାଇନା ଜାଣିନାହାନ୍ତି। ମୋ ମନ ଭାରି ଦୁଃଖ ହେଲା। ମୁଁ ସେଥିପାଇଁ ଘାଣ୍ଟିଲି। ଆଉ କ'ଣ ପାଇଁ ଭାଙ୍ଗୁ, ମାନେ ଭାଙ୍ଗୁଛି? ସାବିତ୍ରୀ କ'ଣ, ଏକାଦଶୀ କ'ଣ, ସବୁ ସବୁବେଳେ ସଡ଼ା। ହଁ, ସଢ଼ା ଭାଙ୍ଗିଲା, ଫାଟିଲା, ଖାଲି ସଡ଼ିଗଲା। ମୋର ଖରାପ ହେବନି? ମୁଁ ତ ଜାଣିନି, ଏତେ ଜ୍ଞାନୀ ବି ନୁହଁ। ଖେଳିଲି ବହିପତ୍ର, ଗୁଗୁଲ ଫୁଗୁଲ ସର୍ଚ୍ଚ କଲି, ସାଧୁ ସନ୍ତଙ୍କର ସବୁ ବାଣୀ ଶୁଣିଲି ଯେ ସେ ସଢ଼ା ନଡ଼ିଆ ବାହାରିଲେ ଶୁଭ, ଭଗବାନ ତୁମର ପୂଜାଟାକୁ ସ୍ୱୀକାର କଲେ ଯେ ମୁଁ ତୁମ ପୂଜାଟାକୁ ସ୍ୱୀକାର କଲି। ତୁମେ ଭୋଗ ନେଉଛ, ଭଗବାନଙ୍କୁ ଦେଲ, ଭଗବାନ ଗ୍ରହଣ କଲେ ବୋଲି ତୁମେ ଜାଣିଲ କି? ତାହେଲେ ସେ ସଂକେତଟା ତମକୁ ଦେଲେ, ବୁଝିଲେ ନା? ତେମେ ତା ଅନୁଯାୟୀ କାମ କରିବ। ଏଇଠି ସେ କଥା ନୁହେଁ।